Hi friends, welcome to our channel Smriti Learning Point. ଆଜି ଗୋଟେ ବଡ଼ ଅପଡ଼େଟ୍ ଆସିଲା ଯେ କି ଜୁଲାଇ 26ରୁ ଖୋଲିବ ଦଶମ ଓ ଦ୍ୱାଦଶ ଶ୍ରେଣୀ। ସ୍କୁଲକୁ ଆସିବା ପିଲାଙ୍କ ଉପରେ ନିର୍ଭର କରୁଛି ସେ ଆସିବେ କି ନାହିଁ। ଅଭିଭାବକଙ୍କ ସହ ଅନୁମତି ନେଇ ଆସିପାରିବେ। ସବୁ ସରକାରୀ ଓ ଘରୋଇ ସ୍କୁଲକୁ ଅନୁମତି ଦିଆଯିବ। ସବୁ ସକାଳ 10ଟାରୁ 1:30 ଯାଏ ଚାଲିବ କ୍ଲାସ୍। ଗଣଶିକ୍ଷା ସଚିବ ସତ୍ୟବ୍ରତ ସାହୁଙ୍କ ସୂଚନା, ଯେଉଁଠି ମାଟ୍ରିକ ପରୀକ୍ଷା ସେଣ୍ଟର ହୋଇଛି, ସେଇଠି ସ୍କୁଲ ପରେ ଖୋଲିବା। ତେଣୁ ଦେଖନ୍ତୁ, ମୁଁ ନେକ୍ସଟ ପେଜଟା ଦେଖାଉଛି। ଅଗଷ୍ଟ 22 ମଧ୍ୟରେ ବାହାରିବ ମାଟ୍ରିକ ଅଫଲାଇନ୍ ପରୀକ୍ଷା ଫଳ। ଅଗଷ୍ଟ 16ରୁ ନବମ ଶ୍ରେଣୀ ଓ ସେପ୍ଟେମ୍ବର 15ରୁ ଏକାଦଶ ଶ୍ରେଣୀ ଖୋଲିବାକୁ ଯୋଜନା। 2021ର ଜୁଲାଇରୁ ଏପ୍ରିଲ 2022 ଯାଏ ନୂଆ ଶିକ୍ଷାବର୍ଷ। ଦେଖନ୍ତୁ, ଏଭଳି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ତୁରନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।